ସୌମ୍ୟରଞ୍ଜନ ପଟ୍ଟନାୟକ ଖଣ୍ଡପଡ଼ା ବିଧାୟକ ହିସାବରେ ଲେଖି ନାହାନ୍ତି, ସିଏ ଏକ ପ୍ରମୁଖ ସମ୍ବାଦପତ୍ରର ସମ୍ପାଦକ ଭାବରେ ସମ୍ପାଦକୀୟ ଲେଖିଛନ୍ତି। ତାଙ୍କର ସମ୍ପାଦକୀୟକୁ ପଢ଼ିକରି ପାଠକମାନେ ତାଙ୍କର ମନସ୍ଥିର କରିବେ, ସେଥିରେ ରାଜନୈତିକ ଦଳର କୌଣସି ସମ୍ପର୍କ ନାହିଁ। ଏଇ ସମ୍ପାଦକୀୟ ଲେଖୁଥିଲେ ସ୍ୱର୍ଗତ ରାଧାନାଥ ରଥ, ଶାସନରେ ଥାଇକରି ଆଠଗଡ଼ ବିଧାୟକ ଥାଇକରି ଜିଟି ପିଟି କୟରେ ଏଇଭଳି କଥା ସେ ଲେଖୁଥିଲେ। ଅନୁଭବ ପଟ୍ଟନାୟକ ତାଙ୍କୁ ଚ୍ୟାଲେଞ୍ଜ କରିଛନ୍ତି, ସେ ନିଜେ ଆଗେ ଆତ୍ମସମୀକ୍ଷା କରୁନାହାନ୍ତି, ସେ ଜନ୍ମ ହୋଇଛନ୍ତି ସେଠି ନା ନାହିଁ, ସେଠି ଯାଇକରି ସୌମ୍ୟ ପଟ୍ଟନାୟକ ଜନ୍ମ ହୋଇଛନ୍ତି କେଉଁଝରରେ, ଖଣ୍ଡପଡ଼ାରେ ଯାଇକରି ବିଧାୟକ କାହିଁକି ହେଲେ, ସେ ଆତ୍ମସମୀକ୍ଷା କରୁନାହାନ୍ତି। ତେଣୁ ରାଜନୀତି ଏବଂ ସାମ୍ବାଦିକତା ଇଏ ହେଉଛି ଅଲଗା ଅଲଗା କଥା। ସମ୍ବାଦପତ୍ର ହେଉଛି ଗଣତନ୍ତ୍ରର ଜାଗ୍ରତ ପ୍ରହରୀ, ଏବଂ ସେହି ପ୍ରକ୍ରିୟାରେ ମାନ୍ୟବର ସୌମ୍ୟ ପଟ୍ଟନାୟକ ସମ୍ବାଦ ଭଳି ଏକ ପ୍ରମୁଖ ସମ୍ବାଦପତ୍ରର ହେଉଛନ୍ତି ସମ୍ପାଦକ। ତେଣୁ ସେ ଯେଉଁ ସମ୍ପାଦକୀୟ ଲେଖୁଛନ୍ତି ସାମ୍ବାଦିକ ହିସାବରେ, ରାଜନେତା ହିସାବରେ ନୁହେଁ, ତା'ର ପ୍ରାସଙ୍ଗିକତା ଅଛି କି ନାହିଁ ତାକୁ ଯେଉଁମାନେ ପାଠକ ପଢ଼ିବେ ସେ ମନ ଭିତରକୁ ନେବେ।